ସ୍ୱପ୍ନରେ ନାଥୁରାମ ଗଳିରେ ଗାନ୍ଧିଜୀ ମାନବ ପାଇଁ ଯେଉଁ ଦେଶରେ ନାଥୁରାମ ଗଳି ଅଛି ସେଇ ଦେଶରେ କିଛି ହେବନି ମାଇଁ ଭାଇ, ସେଇ ଦେଶରେ କିଛି ହେବନି, ବରଂ ଲେଟ୍ ଦେମ୍ ଗୋ ଟୁ ହେଲ୍, ୟେସ୍, ତାହେଲେ ସେମାନେ ବାଟକୁ ଆସିବେ, ୟେସ୍, ମୁଁ ଆସୁଛି ସାର୍। ଦେଖ ଶିଖା, ଦେଖ ଦୁଷ୍ଟ ହେଲେ ପନିଶମେଣ୍ଟ ମିଳିବ, ତା ଛଡ଼ା ତମେ ଭଲ ଭାବରେ ଜାଣିଛ ଏ ଶିଖା ଯଦି ଥରେ ରାଗିଯାଏ ତାହେଲେ ମୁଁ କେମିତି। ଓ ଶିଖା, ତମେ ବି ନା ବୁଝୁନ। ଆରେ ବାବା, ତମେ ତାହେଲେ ବୁଝ। ଆଚ୍ଛା କ'ଣ ବୁଝିବି? ଏଇ ଛୋଟିଆ କଥାଟି। ଛୋଟିଆ କଥା ମାନେ ଅନନ ଆଉ ଶିଖା? ନା ଶିଖା, ଏରା ଭୁଲ କରୁଛ। ଆରେ ବାବା, ଭୁଲକୁ ତାହେଲେ ଆମେ ଠିକ କରିଦେବା ନା? ନା ଶିଖା, ନା।
Yo soy